ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନେ, ସମସ୍ତଙ୍କୁ ପ୍ରଜ୍ଞା ଟ୍ୟୁଟୋରିଆଲ ଏକ୍ସପର୍ଟକୁ ସ୍ୱାଗତ। ଆଜିର ଛୋଟ ପିଲାଙ୍କ ପାଇଁ ଅତି ସୁନ୍ଦର ପ୍ରଶ୍ନଟି ଅଛି। ତୁମେ ଘଣ୍ଟାକୁ 12 କିମି ବେଗରେ ଗଲେ ବିଦ୍ୟାଳୟରେ ଠିକ୍ ସମୟରେ ପହଞ୍ଚ, ମାତ୍ର 10 କିମି ବେଗରେ ଗଲେ 6 ମିନିଟ୍ ବିଳମ୍ବରେ ପହଞ୍ଚ। ବିଦ୍ୟାଳୟ ଠାରୁ ଘର କେତେ ଦୂର? ଛୋଟ ପିଲାଙ୍କ ପାଇଁ ଏକ ସୁନ୍ଦର ଅଙ୍କଟି। ଆମେ ଆକୁ ଏକ୍ସ ପ୍ରୟୋଗ କରିବାନି, ସାଧା ଧାରାରେ ଯିବା, ଯେପରିକି ଛୋଟ ପିଲାମାନେ ଠିକ୍ସେ ବୁଝିପାରିବେ କେମିତି ଆମେ କରିପାରିବା। ଏକ୍ସ ପକେଇଲେ ତ ବଡ଼ ପିଲାଙ୍କ ପାଇଁ ହେବ, ଆମେ ବିନା ଏକ୍ସରେ କେମିତି ଯିବା? କେମିତି ଦେଖ ନା, 12 କିମି ଯାଉଛି ଘଣ୍ଟାକୁ, ତାହେଲେ 12 କିମି ଯଦି ଘଣ୍ଟାକୁ ଯାଉଛି, ଏକ ଘଣ୍ଟାଟା କେତେ ହେଉଛି ନା, ଏକ ଘଣ୍ଟାଟା ହେଉଛି 60 କିମି। ତେବେ 12 କିମି, ସରି, 60 ମିନିଟ୍, 12 କିମି ଯାଏ 60 ମିନିଟ୍ରେ, ଏକ ଘଣ୍ଟାଟା 60 ମିନିଟ୍ ଇଏ କରିଦେଲେ 1 କିମି ଯିବ କେତେରେ ନା, 60 ବିଭକ୍ତ 12 ସମାନ ହେଉଛି 12 ପଞ୍ଚା 60 ମିନିଟ୍ରେ। ଏକ କିମି ଗଲା ଏଇ ସ୍ପିଡ଼ରେ ଗଲେ ତାକୁ ଲାଗୁଛି 5 ମିନିଟ୍। ବେଗ ବଢ଼େଇକି 10 କିମି କରିଛି, ତେଣୁ 10 କିମି ଯାଏ ସେଇ 60 ମିନିଟ୍ରେ, 60 ମିନିଟ୍। ପୁଣି ଏ ଜାଗାରେ ଦେଖିବା 1 କିମି କେତେ ଯାଉଛି। 1 କିମି ଯାଏ 60 ବିଭକ୍ତ 10 ସମାନ ହେଲା 6 ମିନିଟ୍ରେ। ତେଣୁ ଏଇଠି ଗୋଟିଏ ଜିନିଷ ଆମକୁ ବୁଝିଯିବାକୁ ପଡ଼ିବ। ଏଠି 1 କିମି, 1 କିମି ଉପରେ ତାକୁ ଲାଗୁଥିଲା 5 ମିନିଟ୍, ଏଠି 1 କିମିରେ ତାକୁ ଲାଗୁଛି 6 ମିନିଟ୍। ଏଟା ଆମେ କାହିଁ ବାହାର କଲେ ନା, ତାର ଟାଇମ୍ ବଚତ ହେଉଛି 6 ମିନିଟ୍, ତାର 6 ମିନିଟ୍ ବିଳମ୍ବ ହେଉଛି, ଅର୍ଥାତ୍ ଟାଇମ୍ ସମୟ ପାର୍ଥକ୍ୟ ବା ପାର୍ଥକ୍ୟ ହେଉଛି 6 ମିନିଟ୍ର। ତେବେ ଏଠି 6 ମିନିଟ୍, ଏଠି 5 ମିନିଟ୍, 1 କିମିରେ ସମୟ ବଞ୍ଚୁଛି କେତେ? 1 କିମିରେ 6 ଫେଣାଣ 5 ସମାନ 1 ମିନିଟ୍ ସମୟ ବଞ୍ଚେ। 6 ମିନିଟ୍ ସମୟ ବଞ୍ଚୁଛି, ଟୋଟାଲ 6 ମିନିଟ୍ ସମୟ ବଞ୍ଚୁଛି। ଏଇ 6 ମିନିଟ୍ଟା, 6 ମିନିଟ୍ ସମୟ ବଞ୍ଚେ ସମାନେ 6 ଗୁଣନ 1 ସମାନେ 6 କିମିରେ। ଅତଏବ ବିଦ୍ୟାଳୟ ଠାରୁ ଘର ହେଉଛି କେତେ ନା, 6 କିମି ଦୂରତା। ଏଇଟା ଆମର ଉତ୍ତର। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।